ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଅନୁଷ୍ଠାନର 27ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟନୀ ଉତ୍ସବରେ ସହ ପ୍ରଧାନ ଆଚାର୍ଯ୍ୟ ତୀର୍ଥ ମହାକୁର ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ସେନା ବିଭାଗ ହାବିଲଦାର ବିଷ୍ଣୁପ୍ରସାଦ ବାରିକ ମୁଖ୍ୟ ଅତିଥି ଏବଂ ପରିଚାଳନା ସମିତି ସଭାପତି ଚତୁର୍ଭୁଜ ସାହୁ ମୁଖ୍ୟ ବକ୍ତା ଆସନରେ ମଞ୍ଚାସୀନ ଥିଲେ। ଶାରୀରିକ ପ୍ରମୁଖ ଅଶ୍ୱିନୀ ନାୟକ ସଭା ପରିଚାଳନା କରିଥିବା ପରିପ୍ରେକ୍ଷୀରେ ଅତିଥିମାନେ ତାଙ୍କ ଭାଷଣରେ ଉତ୍ତମ ସ୍ୱାସ୍ଥ୍ୟ ସକାଶେ କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ 17ଟି ପ୍ରତିଯୋଗିତାରେ 754 ପ୍ରତିଭାଗୀଙ୍କ ମଧ୍ୟରୁ 420 ଜଣ କୃତିତ୍ୱ ଅର୍ଜନ କରିଥିବା ବେଳେ ଶ୍ରେଷ୍ଠ ଭାଇ କ୍ରୀଡ଼ାବିତ୍ ଭାବେ ଶିଶୁ ବର୍ଗ, ବାଳବର୍ଗ ଓ କିଶୋର ବର୍ଗରେ ଯଥାକ୍ରମେ ଆଭାସ ନାୟକ, ରୋହନ ବାଗ ଏବଂ ମାସୁମ ମନହିରା ଉତ୍ତୀର୍ଣ୍ଣ ହୋଇଥିଲେ। ଠିକ୍ ସେହିପରି ଶ୍ରେଷ୍ଠ ଭଉଣୀ କ୍ରୀଡ଼ାବିତ୍ ଭାବେ ଶିଶୁ ବର୍ଗରୁ ଲକ୍ଷ୍ମୀଶ୍ରୀ ପ୍ରଧାନ, ବାଳବର୍ଗରୁ ଆରତୀ ସା ଏବଂ କିଶୋର ବର୍ଗରୁ ଅନୁସୂୟା ନାୟକ ବିଜୟିନୀ ହୋଇଥିବା ପ୍ରକାଶ ପାଇଛି। ଉଦ୍ଯାପନୀ ଉତ୍ସବକୁ ଆଚାର୍ଯ୍ୟ ରମେଶ କୁମାର ଗଡ଼ତିଆ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ବିକାଶ ଶତପଥୀ, ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ହୋଇ କୃତି ପ୍ରତିଭାଗୀଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶୈକ୍ଷିକ ପ୍ରମୁଖ ପୌଲସ୍ତି ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ୟୁଟିଭି ଓଡ଼ିଶା। ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିବାଟିରେ ସପ୍ତବିଂଶତିତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଅରୁଣ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବାଲବର୍ଗ, କିଶୋର ବର୍ଗ, ଶିଶୁ ବର୍ଗର 100 ମିଟର, 200 ମିଟର, 400 ମିଟର, 600 ମିଟର, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଏବଂ shot put, long jump, high jump ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 720 ଜଣ ପ୍ରତିଭାଗୀ ଶିଶୁ ଥିଲେ ଏବଂ 540 ଜଣ ଭାଇ ଭଉଣୀ ପୁରସ୍କୃତ ହୋଇଥିଲେ। ତ ଆଜି ଆମେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଛୁ। ଭାରତ ମାତା କି ଜୟ।